ନମସ୍କାର, ଆପଣ ସମସ୍ତଙ୍କୁ ଶର୍ମିଲାଜ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବିନା ଓଭନରେ କେକ୍ର ରେସିପି ସେୟାର କରିବାକୁ ଯାଉଛି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ବନାଇବା ପାଇଁ। ମୁଁ ଏଠି 250 ଗ୍ରାମ ମଇଦା ନେଇଛି, ଆଉ 2ରୁ 3 ଭାଗ ମୁଁ ଚିନିକୁ ଏମିତି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିକି ତାର ପାଉଡ଼ର କରିକି ନେଇଛି, ଆଉ ଗୋଟେ ଗିନା ମୁଁ କ୍ଷୀର ନେଇଛି, ଆଉ କିଛି ବଟର ନେଇଛି, ଆଉ ବେକିଂ ପାଉଡ଼ର ନେଇଛି, ବେକିଂ ସୋଡ଼ା, ଆଉ କିଛି ଡ୍ରାଏ ଫ୍ରୁଟ୍ସରେ ମୁଁ ଟୁଟି ଫ୍ରୁଟି ଆଉ କିସମିସ୍, ପିସ୍ତା ବାଦାମ ଆଉ କାଜୁ କେମିତି କାଟିକି ନେଇଛି, ଆଉ ଫାଳେ ଲେମ୍ବୁ ନେଇଛି। ପ୍ରଥମେ ମୁଁ ବାଉଲରେ ବଟରକୁ ନେବି। ବଟରକୁ ରୁମ୍ ଟେମ୍ପରେଚରରେ ନେବେ, ଆଉ ସେଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଚିନିକୁ ନେବି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି ଥିବା ଚିନିକୁ ସେଥିରେ ଦେଇକି ତାକୁ ଆମେ ଭଲ ଭାବେ ଗୋଳେଇ ଦେବା। ବଟର ଆଉ ଚିନି ଭଲ ଭାବେ ମିଶି ସାରିବା ପରେ ଆମେ ସେଥିରେ ମଇଦାକୁ ଆଡ଼୍ କରିବା। ଏଠି ମୁଁ ମଇଦାକୁ ଛାଣିକି ଆଗରୁ ନେଇଛି। ମଇଦାକୁ ଭଲ ଭାବେ ଗୋଳେଇ ସାରିବା ପରେ ସେଥିରେ ଆମେ କ୍ଷୀରକୁ ଧୀରେ ଧୀରେ ଅଳ୍ପ ଅଳ୍ପ କରିକି ଆଡ଼୍ କରିକି ତାକୁ ଭଲ ଭାବେ ଗୋଳେଇ ଦେବା। ତାପରେ ସେଥିରେ ଆମେ 1 ଚାମଚ ବେକିଂ ପାଉଡ଼ର ଆଉ ତାର ହାଫ୍ ଚାମଚ ସୋଢ଼ା ଦେବା। ତାପରେ ଆମେ ତାକୁ ଭଲ ଭାବେ ଗୋଳେଇ ଦେବା। ଗୋଳେଇକି ଗୋଟେ ବ୍ୟାଟର ରେଡ଼ି କରିବା। ଦେଖନ୍ତୁ, ଆମର ବ୍ୟାଟର ଏଠି ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବି। ସେଥିରେ ମୁଁ ଏଠି ଗୋଟେ ତସଲାକୁ ନେଇଛି। ଆପଣ ଚାହିଁଲେ ପ୍ରେସର କୁକର୍ ମଧ୍ୟ କରିପାରିବେ। ବର୍ତ୍ତମାନ ମୁଁ ଏଥିରେ ଲୁଣକୁ ଦେବି। ଲୁଣକୁ ମୁଁ ଆଗରୁ ୟୁଜ୍ କରିଛି, ସେଥିପାଇଁ ଏମିତି ଦେଖାଯାଉଛି। ତାପରେ ଆମେ ସେଥିରେ ଗୋଟେ ଷ୍ଟାଣ୍ଡ ଦେବା। ଆପଣ ଚାହିଁଲେ ଯେକୌଣସି ଗିନା ମଧ୍ୟ ଦେଇପାରିବେ। ତାକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ମୁଁ ସେଇ ଡ୍ରାଏ ଫ୍ରୁଟ୍ସରେ କିଛି ମଇଦାକୁ ଗୋଳେଇ ନେଇଛି, ଯାହାଦ୍ୱାରା କି ଡ୍ରାଏ ଫ୍ରୁଟ୍ସ ତଳେ ଲାଗିଯିବ ନାହିଁ। ତାପରେ ମୁଁ କେକ୍ ଟିନ୍ରେ ଭଲ ଭାବେ ଅଏଲ୍ ମାରି ଦେଇଛି। ଦେଖନ୍ତୁ, ଏହିପରି ଭାବେ ଚାରିପାଖରେ ତେଲ ମାରିଦେବେ। ବର୍ତ୍ତମାନ ଆମେ ବ୍ୟାଟରରେ ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା, ଆଉ ଡ୍ରାଏ ଫ୍ରୁଟ୍ସକୁ ଦେଇସାରିବା ପରେ ଆମେ ତାକୁ ଭଲ ଭାବେ ଗୋଳେଇ ନେବା। ଆଉ ତାପରେ ସେ ଫାଳେ ଲେମ୍ବୁକୁ ଆମେ ଭଲ ଭାବେ ଚିପୁଡ଼ିକି ତାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଏପରି ଭାବେ ଭଲ ଭାବେ ଗୋଳେଇ ସାରିବା ପରେ ଆମେ ସେଇ ବ୍ୟାଟରକୁ କେକ୍ର ଟିନ୍ରେ ଦେବା। ଲେମ୍ବୁ ଦେବା ଦ୍ୱାରା କେକ୍ ବହୁତ ସଫ୍ଟ ହୋଇଥାଏ ଆଉ ସ୍ପଞ୍ଜି ମଧ୍ୟ ହୋଇଥାଏ। ରେସିପି ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିଯିବ। ତାପରେ ଆମେ କେକ୍ର ଟିନ୍କୁ ଏମିତି 2ଥର ବାଡ଼େଇ ଦେବା, ଯାହାଦ୍ୱାରା କି ଭିତରେ କିଛି ବବଲ୍ସ ରହିବ ନାହିଁ। ତାପରେ ଆମେ ଆଗରୁ ଗରମ କରି ରଖିଥିବା ତସଲାରେ ଏହି କେକ୍ର ଟିନ୍କୁ ଦେଇଦେବା। ଦେଇକି ତାକୁ ଭଲ ଭାବେ ଘୋଡ଼େଇ ଦେବା। ତାକୁ 45 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଦେବା। 45 ମିନିଟ୍ ହୋଇସାରିଲାଣି। ଆମେ କେକ୍କୁ ଚେକ୍ କରିବା ସିଝିଛି କି ନାହିଁ। ଏମିତି ଗୋଟେ ଟୁଥପିକ୍ ସାହାଯ୍ୟରେ ଆମେ କେକ୍କୁ ଚେକ୍ କରିବା। ଦେଖନ୍ତୁ, କେକ୍ ଭଲ ଭାବେ ସିଝି ଯାଇଛି। ଆମେ ବର୍ତ୍ତମାନ ତାକୁ ଥଣ୍ଡା ହେବା ପାଇଁ ଦେବା। କେକ୍ ପୁରାପୁରି ଥଣ୍ଡା ହୋଇଯାଇଛି। ଆମେ ତା'ର ଚାରିପାଖକୁ ମଧ୍ୟ ପ୍ରଥମେ ଛଡ଼େଇ ନେବା। ଦେଖନ୍ତୁ, ଏହିପରି ଭାବେ ଆମେ ତାକୁ ଛଡ଼େଇ ନେବା। ତାପରେ ଗୋଟେ ପ୍ଲେଟ୍ରେ ଆମେ ତାକୁ କାଢ଼ି ନେବା। କାଢ଼ି ସାରିଲା ପରେ ଦେଖନ୍ତୁ, କେକ୍ ମାନେ ବହୁତ ସ୍ପଞ୍ଜି ହେଇଛି। ବର୍ତ୍ତମାନ ମୁଁ କେକ୍କୁ କାଟିକି ଦେଖାଉଛି। ଦେଖନ୍ତୁ, କେକ୍ କେତେ ସ୍ପଞ୍ଜି ହୋଇଛି। ଯଦି ଆପଣଙ୍କୁ ମୋର କେକ୍ର ରେସିପିଟି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପୁଣି ନେକ୍ସଟ ରେସିପିରେ। ଧନ୍ୟବାଦ।